মোর গোটায় নিশা তন্ত্র সাধনা করিবা মোর গোটায় পেশা এ দুনিয়া দুনিয়া ভিতরে মোর গোটায় নুয়া দুনিয়া এ সংসার কঠিন ମୁଁ ହଉଛି ବାଦଶା ଯାହା ଜୀବନରେ ଅନ୍ତ ଘଟେ ତାକୁ ଭୈରବ ଡାକ ଦିଏ ସେ ଥାଏ ଥାଏ ଏ କୋଠିକୁ ପଶି ଆସେ ତାପରେ ଭୂତ ବିଦ୍ୟାଶଙ୍କର କିଣି କିଣିଆ ଶବ୍ଦ ଘଡ଼ିର ଲୁଚ କାଳି ଖେଳ ଯାହା ଜୀବନରେ ଅନ୍ତ ଘଟେ ତାକୁ ଭୈରବ ଡାକ ଡାକ କିଟି କିଟିଆ ଅନ୍ଧାର ରାତି ଯାହା ଜୀବନରେ କାଳ ଘଟେ ये ता भितरकू बसी आसे जय मां कालो भैरव जय मां काली के हे मां तुम बड़ी कई पसाल हुआ हे मां काली के हे मां भैरव Momoli, Neloma, Momoli, আমার দাবি পূরণ হেউ পূরণ নহলে নিয়া জ্বলিব ভৈরব সিং হায় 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 রে হায় হায় ভৈরব সিং হায় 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 সারে ও সারে ইয়া বলনা বুকি কি সব সারি সাইলানি ও সারে সারে ও সারে giri giri, sai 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 sai, America. সর্বনাশ হয়ে যাইছে আজ্ঞা সহিতলা নদী বন্ধ বিজি ভুসুড়ি পড়ি শ্রমিক মরি যাইছন্তি ଆଉ ସେ ଶ୍ରମିକ ମାନଙ୍କ ଲାଶକୁ ରାସ୍ତା ମଝିରେ ଶୁଆଇ ବିହେବ ଖାଲି ନିଆଁ ଉତ୍ତୁ ମୋର 500 କୋଟି ଟଙ୍କାର ବିଲର ବିଲଟା କାହିଁକି ହେଇ ପଡ଼ିଲାନି ଅଲଣା ସେ କିରାଣୀଟା ତୋପ ଗେଳିଲାନି ଆମ ବିଲ ପାସ୍ କଲାନି ସଫା ସଫା କହିଦେଲା ଶ୍ରମିକ ନେତା ଦୀନବନ୍ଧୁ ମହାନ୍ତିର ଲିଖିତ ଅଭିଯୋଗ ନ ଉଠେଇଲା ପର୍ଯ୍ୟନ୍ତ ବିଲ ପାସ୍ କରିବା ଅସମ୍ଭବ ଦୀନବନ୍ଧୁ ମହାନ୍ତି ତୁ ମରିବୁ ତୁ ଶଳାଟା ମରିବୁ ଓ ଭାଇରା ଓ ସଦର ଯେ ଚାଲନ୍ ଯେ ଏ ଶଳା ମରିବ ପଟ ପଟ ହେଇ ମରିବ ଏ ଭାଇରା ওরে কদলা খিলাড়ি অনিত সাপকু কত ଅଛି সাপ যদি চট মারে আরে কত কাম করিব এ ভাইরা সাপু চট মারিব আকু কত কাম করিবনি অনিত ওনাকু ফোন কর রাস্তাটা ক্লিয়ার করিব ଆଉ
ଆଉ ମୋ ପର୍ସନାଲ ଡ୍ରାଇଭରକୁ କହ ମୋ ଗାଡ଼ି ବାହାର କରିବ ଦୀନବନ୍ଧୁ ମହାନ୍ତି ଘରକୁ ଆଜ୍ଞା ଚାଲନ୍ତୁ। ଅଖ ଗଳିବ ଚକ ଗଳିବ ଗିରି ଗିରି ସାଇ ସାଇ ନାଇଁ ବାବା ନାଇଁ ମୁଁ ଆଉ ଜମା ବି ଦୌଡ଼ି ପାରିବିନି ଜମା ବି ନୁହଁ। କାହିଁକି ଆଗକୁ ମାଡ଼ି ଚାଲିଥିବା ମୋ ପ୍ରେମ ଗାଡ଼ିର ଚକାଟା କ'ଣ ପଙ୍କଚର ହେଇଗଲା? ଯା ଦେ ତେରିକି ତମର ସଦାବେଳେ ସେଇଭଳିଆ କଥା। ଆଚ୍ଛା ଶୁଭମ ମତେ କହିଲ ମୁଁ ତମକୁ କେମିତି ଲାଗେ? କହିବି ହଁ हे ଆରେ ତମେ ଯଦି ପଚାରିବ ବର୍ଷାରେ ଭିଜୁଥିବା ଗୋଲାପଟା କେମିତି ଲାଗେ ଆଉ ସିଧୁଆ ସରସୀ ଜଳର ପଦ୍ମରେ ପଡ଼ିଥିବା କାକର ବିନ୍ଦୁଟି କେମିତି ଲାଗେ हे ପାଣି ବିନା ଭଁର ପାଣି ବିନା ମାଛ ଫୁଲ ବିନା ଭଁର ଆଉ ମେଘ ବିନା ମୟୂର କେମିତି ଲାଗେ ମୁଁ କହିବି ମୋ ପ୍ରିୟା ମତେ ସେମିତି हे ला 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 हे हे ला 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 आहा ला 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 हे ରିଏଲି ରାମ ଆଇ ଆମ୍ ଭେରି ହ୍ୟାପି। ସତରେ ତମ ମୋ ମନରେ ଅଜସ୍ର ଇନ୍ଦ୍ରଧନୁ ରଙ୍ଗ ପଡ଼ି ଦେଇଛ। ଆଉ ମୋ ମନର ସବୁ ଆବେଗ ଆଉ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତମେ ହିଁ ତମେ। ତମ ଖିଆଲି ମନର ଭଲ ପାଇବା ଯଦି ଯୋଉ ଘର ପଳି ତଳରେ ଯିବ। ରାମ ଆରେ ମୁଁ ବାମନ ହେଲେ ତମେ ପରା ଚାନ୍ଦ। ଏ ରାମ ଏ ଆରେ ତମେ ଏମିତି କ'ଣ କହୁଛ? ଆରେ ତମେ ତମ ଜୀବନ ରକ୍ଷା କରିଛ ନା? ଏ ସିଧୁଆ କାକର ଭଳି ତମେ ତଳରେ ଯାଉଛ। ରାମ ଆରେ ପାହାନ୍ତିଆ ସ୍ୱପ୍ନ ପରି ଯଦି ଆମ ଏ ସ୍ୱପ୍ନ ମିଳେଇ ଯିବ। ଏ ରାମ ମୁଁ ଦେଖୁଛି ତମେ ଖୁବ୍ ଇମୋସନାଲ ହେଇ ପଡୁଛ। ଆରେ ଦେଖୁଛ ନା ସେ ଗୋଲାପ ଫୁଲକୁ ଦେଖନି? ଆରେ ସେ କେମିତି ମନ ଖାଲି ହସୁଛି। ଏ ରାମ ଆରେ ତାକୁ ଆଣି ଦିଅ ନା ପ୍ଲିଜ। ला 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 हे हे ला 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 গীত সাজিব সিন্দুর ଆଉ ଅଳପ ଦୂର ଓଢ଼ଣୀ ଓଢ଼ଣା ହେବ ତୋର ଆଉ ଅଳପ ଦୂର ଗାଧୁଆ ତୁଠ ହଳଦୀ ବାଛିବ ଗାଧୁଆ ତୁଠ ହଳଦୀ ବାଛିବ ସପନ ହବ ସତ ভিতরে গীত তুম জীবন গীত ভিতরে গীত তুম জীবন গীত চিঠিরে না লেখা হেব তোর আওয়ালা পাদুর দেহ মন সব হব তোর আওয়ালা পাদুর
দুয়ারে আজি পালকি লাগিব সপন হব সত ভিতরে ভিতর তুম জীবন গীত ভিতরে ভিতর তুম জীবন গীত ভিতরে ভিতর তুম জীবন গীত ভিতরে ভিতর তুম কিছু কিছু কথা কিছু অনুভূতি অবুঝিব আজি কিছু কিছু কথা কিছু ହେଇଯିବ ଗପ ହବ କିଛି ভিতরে ভিতর তুম জীবন গীত ভিতরে ভিতর তুম জীবন গীত শাস্ত্র কইলা মু সলা হারামিটা আসাই শাস্ত্র কইলা মু সলা চুতিয়াটা କିଏ ତମାନେ ମୋ ବାଟ କମାଇ ଅଟକେଇଛ ବାଟ ଆଲୋ ତୋ ବାଟ କିଏ ଜଗିଛି ନା ପାର ଆଲୋ ତୁ ତ ଗୋଟିଏ ବାଟ এই বের হচ্ছে যার প্রাণী অন্ত হব তু সেটা কেবে চিন্তা করে পারিছ ফଳ ଫଳି ଯିବେ ତୋଳିବା ଆଲୋ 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 গিরি গিরি সাই সাই ତମେ କିଏ ଏସବୁ କଣ ହଉଛି ଆବେ ଅଭଦ୍ର ସାମାନ୍ୟ ଶିଷ୍ଟାଚାର ତୁ ଶିଖିନୁ প্রেম গোটায় প্রেম প্রথম দেখারে মতে প্রেম রোগ হয়েছি আস ମୋ କୋଳକୁ ଆସ ଆରେ ମୋ କୋଳ ସହିତ କୋଳକୁ ମିଶାଇ ଦିଅ। ভাই এতে ভালো কলনি
ମୋ ଭାଇରା ତୁମର ନାଉଳ ମାରି ମୋ ରେଞ୍ଜକୁ ଯିଏ ଥର ଆସେ ମୁଁ ତାକୁ ଏମିତି ବୁଲାଏ ଦେ ଗିରି ଗିରି ସାଇ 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 ଭଲରେ କହୁଛି ସେଇଠି ଠିଆ ହ ଆଉ ପାଦେ ଆଗେଇବୁ ତ ଆଲୋ ମୋ କାମନାର ନିଆଁଟାକୁ ତୁ ଲିଭେଇ ଦେ ଗୋଟା ଖାଇଲା ବାକ ମୁହଁରୁ ଶିକାରୀଟା ଛଡ଼େଇ ଦେଲୁ ଅଲଗା ତୁ ଶଳା ମରିବୁ ପିଞ୍ଜରୁ ଖସିବାଟା ଭାରି ମୁସ୍କିଲ ତୁ ମହାବଳ ହେଲେ ମୁଁ ହଉଛି ସିଂହ ଛୁଆ ଆରେ ତାକୁ ତ ସିଂହ ଶିକାର କରି ଦେଖା ଏମିତି ଫାଡ଼ି ଦଉଛି ଆରେ ଶୁଣ ଏ ସାଇ ଆଖିରେ ସବୁ ଯିବ ମୋ ଝିଅ ବୋହୂକୁ ହାତ ଉଠେଇବୁ ତୋ ଆଖି ଦିଟା କାଢି ଦବ ଗିରି ଗିରି ସାଇ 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 ভৈরবর রেঞ্জ ভিতরକୁ ইয়া পশি আসে তাকু এমনি ওলাই গিরি গিরি থা থা ଦାରୁ ଜଗତରେ ଛିଡ଼ା ହେଇ ନିଆଁ ସାଙ୍ଗେ ଖେଳ ଖେଳିବା ସାଇ ଦାଦାର ଆଦ ଆଜି ତତେ ଏମିତି ବାନେ ଦେବି ଶଳା ତୋ ମୁଣ୍ଡରୁ ସବୁ ଦିନ ପାଇଁ ପ୍ରେମ ନିଶାଟା ঠিক কলরিল সজনী আসুচিরে সাই হতে কথাটা মহঙ্গা পড়িব গিরি গিরি সাই সাই ମରିବ କାହିଁକି ମରିବ କଣ ପାଇଁ ମରିବ ମୁଣ୍ଡ କଣ ପାଗଳ ହେଇଛି
ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବା 100 ଗୁଣରେ ଭଲ। ଆରେ ଆତ୍ମହତ୍ୟା କରିବା ମହାପାପ ଜାଣିନ କଥା। ତାହେଲେ ଏ ଲୋକମାନେ ଯାହା କହୁଛନ୍ତି ସେଇଟା କୋଉ ପୁଣ୍ୟ କଥା? କଣ କହୁଛନ୍ତି? ଆମେ କଣ କହୁଛନ୍ତି? ଲୋକମାନେ କହୁଛନ୍ତି ଜାଣିନ ଭାଇ, ଏ ଲୋକମାନେ କଣ କହୁଛନ୍ତି? କଣ କହୁଛନ୍ତି ଲୋକମାନେ? ଲୋକମାନେ କହୁଛନ୍ତି ତମ ସହିତ ମୋର କୁଆଡେ ପାପ ସମ୍ପର୍କ ଅଛି। ଏ ବସୁଧା କେମିତି ଲୋ? ଆଲୋ କେମିତି ଲୋ ତୁ ଏମିତି କହିପାରିଲୁ? ଆରେ ଆରେ ଏଇ ଲୋକମାନଙ୍କ କଥା ଶୁଣି ତୁ ମରିବା ପାଇଁ ଯାଉଥିଲୁ। ଆଲୋ ଏଇ ଲୋକମାନ ଆଜକୁ 18 ବର୍ଷ ତଳେ ଏଇ ଲୋକମାନଙ୍କ କଥା ଶୁଣି ସୁମତିଟା ବା ବେକରେ ରସି ଲଗାଇ ଦେଲା ଆଉ ମତେ ସବୁଦିନ ଛାଡି ପାଇ ଚାଲିଗଲା। ହେଲେ ତୁ ଆଜି ଏ ଭୁଲ କରୁଥିଲୁ। ଆରେ ତୋ ବ୍ୟତୀତ ମୋର କିଏ ଅଛି? ଆଲୋ କିଏ ଅଛି ଲୋ? ଭାଇ ବସୁଧା ତୋ ନା ପରା ବସୁଧା। ଆରେ ଦୁନିଆର ସବୁ ଦୁଃଖକୁ ତୁ ହୃଦୟରେ ସ୍ଥାନ ଦେଇ ହସ ଖୁସି ବାଣ୍ଟୁ। ହେଲେ ଆଜି ପାରୁନି ଭାଇ, ମୁଁ ଆଉ ସହି ପାରୁନି। ବସୁଧା ସମୟ ବଦଳି ଯାଇଛି, ସାଇ ରାଧା ବଡ଼ ହେଇ ଯାଇଛନ୍ତି। ସେମାନଙ୍କୁ ସାମ୍ନା କରିବାକୁ ମୋ ପାଖରେ ଶକ୍ତି ନାହିଁ କି ସାହସ ବି ନାହିଁ। ଏ ଭାଇ ତମେ କୁଆଡେ ଚାଲି ଯାଉଛ? ମୁଁ ଚାଲି ଯାଉଛି। ତମେ କଣ ମତେ କ୍ଷମା କରିବନି? ହଁ, କାହିଁକି ବା କ୍ଷମା କରିବ? ମୁଁ କଣ ତମ ରକ୍ତର ଭଉଣୀ ହେଇଛି? ମୁଁ ତ ପର, ସାତ ପର। ତୁ ପର, ତୁ ସାତ ପର। ଏ ଭାଇ କାହାକୁ କୁହାଯାଏ ତୁ ଜାଣିଛୁ? ଯାହାକୁ ବିଶ୍ୱାସ କରାଯାଏ, ଯାହାକୁ ଭରସା କରାଯାଏ। ହେଲେ ତୋର ତ ମୋ ଉପରେ ସେ ବିଶ୍ୱାସ ନାହିଁ କି ଭରସା ନାହିଁ। ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ। ହେଲେ ଭାଇ ତମକୁ ମୋ ରାଣ କୌଣସି ପରିସ୍ଥିତିରେ ବି ପିଲାମାନେ ଯେମିତି ନ ଜାଣନ୍ତି ମୁଁ ନାହିଁ ନାହିଁ ବସୁଧା। ତାହା ନହେଲେ ଆଜି ପରି ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ହେଲେ ବସୁଧା ଜାଣିଛୁ, ଆରେ ପ୍ରତିବର୍ଷ ଯେତେବେଳେ ରାଜାଟା ସାଇ ହାତରେ ରାକ୍ଷୀ ବାନ୍ଧି ଦିଏ ନା, ଜାଣିଛୁ ବସୁଧା, ସେତେବେଳେ ସେ ରାକ୍ଷୀଟା ଉପରେ ମୋର ଭାରି ଲୋଭ ହୁଏ ଲୋ, ଭାରି ଲୋଭ ହୁଏ। ନାଇଁ ଭାଇ, ସେଇ ରାକ୍ଷୀଟାକୁ ଆଜି ମୁଁ ତମ ହାତରେ ବାନ୍ଧି ଦେବି ଆଉ କହିବି ଏମିତି ଭାଇ ଜଗତେ ନାହିଁ।
ଭାଉଜ ପାଣି ଗିଲାସ ଆଣିଲୁ। କଣ ହେଇଛି? ଆରେ ଇଏ କଣ? ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେ କିଛି ନୁହଁ, ମୁଁ ଆସୁଛି। ଆରେ ପାଣି ପିଇ ଦଉନୁ। ଠିଆ ହ ସେଇଠି। ଆଗ କହ ଏ ଟଙ୍କା ତୁ କୋଉଠୁ ଆଣିଲୁ? ସତ କହ, ଏ ଟଙ୍କା ତୁ କୋଉଠୁ ଆଣିଲୁ? ବୋଉ ତତେ ତ ବହୁର ନିୟମ। ବୋଉ ଏ ଟଙ୍କା ମୁଁ ଦାଦାଗିରି କରି ଆଣିଛି। ହ୍ୟାଲୋ ଏ ବୋଉ, ତୁ ଆଜି ମତେ ମାରି ପାରିଲୁ? ହ୍ୟାଲୋ, ମୋ ଦେହରେ ପଥର ପଡ଼ିଗଲେ ତୋ ଦେହରେ ପୁରା ପଥର ପଡ଼ିଯାଏ। ହ୍ୟାଲୋ, ମୋ ଆଖିରୁ ଲୁହ ବାହାରିଲେ ତୋ ଆଖିରୁ ଲହୁ ଜାରି ପଡ଼େ। ହେଲେ ଆଜି ସେ ସାଇ ମୋ ପାଇଁ ମରି ଯାଇଛି। ଆରେ ଆରେ ମାଟା କଥା ତୁ ଚିନ୍ତା କରିଛୁ? ଆରେ ପେଟରେ ଓଦା କନା ଦେଇ ଆଖିର ଲୁହକୁ ଓଠରେ ପିଇ ଦିନ ରାତି ଏ କରି ଏ ଦୁନିଆର ସବୁ ନିନ୍ଦା ଅପମାନକୁ ମୁଣ୍ଡରେ ମୁଣ୍ଡେଇ ମୁଁ କେମିତି ବାଟ ଚାଲିଛି ଥରେ କେବେ ଚିନ୍ତା କରିଛୁ? ବୋଉ ଚୁପ୍! ଡାକ ନା ମତେ ବୋଉ ବୋଲି। ଆରେ ଗୁଣ୍ଡା କ୍ରିମିନାଲ ବଦମାସର ବୋଉ ମୁଁ ନୁହେଁ। ଆରେ କାହିଁକି ତୁ ଏତେ ତଳକୁ ଖସିଗଲୁ? କାହାର ପୁଅ ହେଇ ତୁ ଦାଦା ସାଜିଲୁ? କାହାର ପୁଅ ମୁଁ? ଏ ଦୁନିଆ କହୁଛି ମତେ କୁଆଡେ ବର ସୁଧା ପାଳିତ ପୁଅ କରିଛି। ଆଉ ତୁ ହଉଛୁ ତାର ରକ୍ଷିତା। ବୋଉ, ଶାସନର ନାଲି କି ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦେବୁ, ହେଲେ ଏ ସମାଜକୁ ତୁ କି ଉତ୍ତର ଦେବୁ ଲୋ ବୋଉ? ଏ ବୋଉ, ମୁଁ ଜାଣିଛି ଲୋ ବୋଉ, ତୋ ହାତର ଶଙ୍ଖା, ତୋ ସିନ୍ଧିର ସିନ୍ଦୁର ଦେଖି ମୁଁ ଠିକ ଜାଣିଛି ମୋ ବାପା ଅଛନ୍ତି। ତଥାପି ମହାଭାରତର କର୍ଣ୍ଣ ପରି ମୁଁ ଆଜି ଇ ନାଇଁ ରେ, ତୁ କର୍ଣ୍ଣ ନୁହେଁ ରେ, ତୁ ପରା ବିଷ୍ଣୁ ମହାରଣା ପୁଅ ଧର୍ମପଦ। କୋଉଦିନ ମୋ ବାପାର ପରିଚୟ ଦେଇছিল ବୋଉ? କୋଉଦିନ ମୋ ବାପା କିଏ ବୋଲି ମତେ କହିଛୁ? ହଁ, ତୁ ବିଶୁ ମହାରଣାର ପୁଅ ଧର୍ମପଦ। ସେ ଆଶାର କୋଣାର୍କ ଗଢିବାକୁ ଯାଇଥିଲା ଦରିଆ କୂଳକୁ। ସେ କାହାର ଆଦେଶ ଥିଲା ଜାଣିଛୁ? ଆରେ ଗଜପତି ନରସିଂହ ଦେବଙ୍କର ନୁହେଁ ରେ, ନିଷ୍ଠୁର ନିୟତିର ନିୟମ। ସେଇ ନିଷ୍ଠୁର ନିୟତିର ନିୟମର କାହାଣୀ ମୁଁ ଶୁଣିବି ଲୋ ବୋଉ। କହ, ସେଇ ନିୟତିର ଦରଲିବା ସ୍ମୃତିର କାହାଣୀ ମତେ କହ। ଆରେ କୋଉ କାହାଣୀ କହିବି? ଯୋଉ କାହାଣୀ ଶୁଣିଲେ ଯମୁନା ଉଜାଡ଼ି ବହିବ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହବ, ଏ ପଥର କଥା କହିବ, ଗଛ ପତ୍ର କାନ୍ଦିବ। ଆରେ ସେ କାହାଣୀ ଶୁଣି ତୋର ଲାଭ କଣ? ଠିକ ଅଛି, ତୁ ଯେତେବେଳେ ଶୁଣିବାକୁ ଚାହୁଁଛୁ ଅଖୁଆ କଥା ଭାବି ମୁଁ ଆଉ ଛାତି ଭିତରେ ଚାପି ରଖିବାକୁ ଚାହୁଁନି। ଏ ବୋଉ, ତାହେଲେ ଶୁଣ। ଥାଏ कहानी खोलुची कहानी तेरी। नहीं नहीं नहीं, से अतीतर इतिहास को दोहराया ପାଇଁ ଚେଷ୍ଟା କରନା। ତା ନହେଲେ ସେ କବର ଭିତରୁ କଟା ମୁଣ୍ଡ ଗୁଡାକ ପୁଣି ଜାଗି ଉଠିବେ। ବଂଶ ବିଧ୍ୱଂସର ସୁର ଉତ୍ତୋଳନ କରିବେ। ଥଣ୍ଡା ତଲୁଆର ଧରି ଯୁଦ୍ଧର ଡାକରା ଦେବେ। ଧ୍ୱଂସ ଧ୍ୱଂସ ବିଧ୍ୱଂସ ହୋଇଯିବ ସମଗ୍ର ସହର। ସର୍ବଗ୍ରାସୀ ନିଆଁ
সেই নিয়া ସମସ୍ତଙ୍କୁ ଜାଳି ପଡ଼ି ପାଉଁଶ କରିଦବ। ଏ ସାଇ ଇଏ କିଏ ଇଏ ଏମିତି କ'ଣ କହୁଛନ୍ତି? ମୁଁ ଗୋଟାଏ କଟା ଲୁଣ୍ଡ ମୁଁ ଧୂମକେତୁ ନିଆଁ ଖୁଣ୍ଟା ମୁଁ ସୁନାମୀ ମୁଁ ପାଇଲି ତିତିଲି। ବେଳ ଥାଉ ସମସ୍ତେ ସାବଧାନ ହୋଇଯାଅ, ନହେଲେ କାଳର କୋରାଳ ଚକ୍ରରେ ସମସ୍ତେ ହଜିଯିବ, ସମସ୍ତେ ଠକିଯିବ। ସେଦିନ ଯେମିତି ମୂର୍ଖ କର୍ଣ୍ଣଟା ଠକିଗଲା। ପାଗଳ ବାବା କ'ଣ ହେଇଛି ତମର? କ'ଣ ହେଇଛି ତମର? ତମ ଦେହ ସାରା ରକ୍ତ କ'ଣ ପାଇଁ ଟିକେ ଆସିଛ? ଭାତ ଉଠାଏ ଭାତ। ତୁ ଜାଣିଛୁ 2 ଦିନ ହେଲା ମୁଁ କିଛି ଖାଇନି। ପାଗଳ ବାବା ଯାହା ଖାଲି ଖାଇଛି ଟେକା ପଥରର ମାଡ଼। ତୋର ସିନା ମା ଅଛି ବୋଲି ତୋତେ କୋଳରେ ବସେଇ ତୋ ବାୟା ଗୀତ ଗାଇ କହି ଦଉଛି। ପାଗଳ ବାବା ହେଲେ ମୋର ଦୁନିଆରେ କେହି ନାହାନ୍ତି। ମୁଁ ଏକା, ନିହାତି ଏକା। ପାରିବୁ? ଆରେ ମୁଠାଏ ଭାତ ଦେଇପାରିବୁ? ମୁଁ ତମକୁ ଭାତ ଖାଇବାକୁ ଦେବି। ତମେ ପାଗଳ ବାବା ମୋ ବୋଉ କ'ଣ ତମ ବୋଉ ନୁହଁ? ମୋ ବୋଉ ଏଇନା ଖାଇବା ଆଣିବ, ତମେ ଖାଇବ। ତମେ ଏଇଠି ଛିଡ଼ା ହେଇଥାଅ। ଆଲୋ ଏ ବୋଉ, ଆଲୋ ଶୀଘ୍ର ଖାଇବା ଆଣେ। দুঃখ সহিছি গানে কাছি কৌ সুখ পাই বঞ্চিছি সুখর ঠিকনা খোঁজিবাকু আসি কৌ সুখ সিয়ে খোঁজুছি তো চকি বাটরে বাট বড় হে তো চকি বাটরে বাট বড় হে কৌ সুহৃদি দুঃখ সরিবনি মরিবা যায় দুঃখ সরিবনি মরিবা যায় দুঃখ সরিবনি মরিবা যায় দুঃখ সরিবনি মরিবা যায় আ ଭାଇ
ବାସ ବାବା ଟଙ୍କା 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 ଆରେ ପାରିବ ମତେ ଟିକେ ବିଷ ଦେଇ ପାରିବ ସେ କୁମ୍ଭୀର କାନ୍ଦ ବନ୍ଦ କରେ ଚୁପଚାପ ସେ ଟଙ୍କାଟା ମତେ ଦେଇଦିଅ ପୁଅ ତମେ ମାନେ ନୁହଁ ରେ ତମେ ମାନେ ଗୋଟାଏ ଗୋଟାଏ କୌଶଳୀ ପୁଅ ସେଇମାନେ ଥିଲେ ରାମଚନ୍ଦ୍ର ଯିଏ ପିତୃ ରକ୍ଷା ପାଇଁ 14 ବର୍ଷ ବନବାସ ଯାଇଥିଲେ ପୁଅ ଥିଲେ ଶ୍ରବଣ କୁମାର ଯିଏ ଅନ୍ଧ ବାପା ମାଙ୍କୁ ଭାରରେ ବହିବାର ଶପଥ ଦେଇଥିଲେ ପୁଅ ଥିଲା ଧର୍ମପଦ ଯିଏ ତା ବାପାଙ୍କ ପାଇଁ ତା ଜୀବନ ଦେଇ ଦେଇଥିଲା ହେଲେ ତମେ ମାନେ ଏତେ ବଡ କୁଳାଙ୍ଗାର ଏକଥା ମୁଁ ଜାଣିନଥିଲି ତାମାନେ ସେ କୋଇଲି ଛୁଆଟା ହଉଛି ତମ ପୁଅ ଆଉ ଆମେ ବଡ କୁଳାଙ୍ଗାର ମାନ ଭାଇ ତମେ ବଡ ଭାଇକୁ ହାତ ଉଠେଇ ମାରି ପାରିଲ ହଁ ସେ କହିଲି ଛୁଆ ସେ ତମ ମନ ଖବର କାହୁ ନୁହେଁ ଯେ ସଦାବେଳେ କାହା କାହା କରେ ତାକୁ ସିଧା ଶବ୍ଦରେ ସେ ସମିସ୍ତିଙ୍କ ମନ କିଣି ନିଏ ସମିସ୍ତିଙ୍କ ମନ ଆରେ ଭୂଷିରା ଜନ୍ମ ଦେଇଛି ହେଲେ ସିଏ ପରା ତମକୁ ପାଳି ପୋଷି ମଣିଷ କରିଛି ଶେଷରେ ବାପା ପର ସବୁବେଳେ ପର ଅନାଥ ଛୁଆଟାକୁ ରାସ୍ତା କଡରୁ ସାଉଟୁ ଆଣି ଯେତେବେଳେ ତମେ ଦୁନିଆର ଆଲୋକ ଦେଖାଇଛ ବଞ୍ଚିବାର ରାହ ଦେଇଛ ଆଉ ସେତେବେଳେ ବାସ୍ ବହୁତ ହେଇଗଲା ଭାଇ ପାଠ ସାଠ ପଢି ଉଚ୍ଚ ଶିକ୍ଷିତ ହୋଇ ସାମାନ୍ୟ କଇଟା ଟଙ୍କା ପାଇ ତମେ ଘରେ ଲଙ୍କା କାଟ ଚୁପ କର ତ କିଛି କରୁଛୁ ନା ଏ କାଣ୍ଡରେ ମୁଣ୍ଡ ଟିକେ ବାଟ ଚାଲି ପାରୁନୁ ସହର ସାରା ଉଠୁଛୁ ପଡୁଛି ସହଯୋଗ ତ ଉଆଁସ କନ୍ୟା ଭାଇ ସାରା ଜୀବନ ଆମ ବେକରେ ବନ୍ଧ ବାପା ସେ ତାତ୍ରିକ ଭୈରବ ସିଂ পুলিশ অফিসার শুভম মানসিং সহ তোর সম্পর্ক কর বাবা ভাই এ সম্ভব এ আরে তু ଟିକେ চুপ রহ আরে আরে সে পর আম ভৌড়ি আরে তু তাকে এমিতি কোন কହୁଛୁ বাবা ଯୋଉ ଟଙ୍କା ପାଇଁ ଏ ଘରେ କଳି ସେ ଟଙ୍କା କାହିଁ ତମେ ରଖିଛ କହିଦିଅ ବାପା କହିଦିଅ ସେ ଟଙ୍କା ରଖିଛି ମୋ ଝିଅର ବାହାଘର ଆରେ ବାପା ଏତେ ଟଙ୍କା ତମେ ଆଣିଲ କୋଉଠୁ ବାପା କୁହ ବାପା ସେ ଟଙ୍କା ତମେ ଆଣିଲ କୋଉଠୁ ବାପା ସେ ଟଙ୍କା ତମେ ଆଣିଲ କୋଉଠୁ ବାପା ବହୁତ କର ତମେ ମାନେ ଆରେ ଶୁଣିବ ତମେ ମାନେ ଏ ଟଙ୍କାଟା ମୁଁ କୋଉଠି ଆଣିଲି ତାହେଲେ ଶୁଣ ଏ ଟଙ୍କା ପାଇଁ अरे भूगोटा है मोर किड़िन को बिकी नहीं बाबा कोड़ा कोई थाती है बा तो भोरे ए दुख देखी मुहु केते दिन पथर हेई रही ताती हे बा अरे तोर परा मां नहीं तोर बाप मां सबु किछि ए दुनिया कथा सही पारली रे बा उवासी कन्या तो भागरे विवाह जोग नाही केवल केवल विधवा जोग रही शेषरे मु बाबू को एवं गोटाए किहेन को बिक्री करिदेली ए सब ए मानव अरे अरे मु तुम प्रति अन्याय करिछि रे मानव आ ठाकुर को प्रणाम करी कहूची ए
ठाकुरे हे मोटे तबे आहुदीटा किणे काहेगी मु अविचार करछि मोर प्रायश्चित दरकार प्रायश्चित बापा तुमसे भूल कर बापा স্নেহ প্রেম মমতারে বন্ধা মন হসি হসি ভুলি ଯିବା ମାନ অভিমান সুখরে হসিবা দুঃখরে হসিবা সুখরে হসিবা দুঃখরে হসিবা হসুথাও আম ছোটিয়া ঘর হসুথাও আম ছোটিয়া ঘর হসুথাও আম ছোটিয়া ঘর হসি হসি ভুলি ଯିବା ମାନ অভিমান গোটিয়ে সুতারে বন্ধা আময়ে জীবন করিবনি কেবে তুমি মানভিমান গোটিয়ে সুতারে বন্ধা আময়ে জীবন করিবনি কেবে তুমি মানভিমান মানভিমান গোটিয়ে সুতারে বন্ধা আময়ে জীবন করিবনি কেবে তুমি মানভিমান মানভিমান সুখরে হসিবা দুঃখরে হসিবা সুখরে হসিবা দুঃখরে হসিবা হসুথাও আম ছোটিয়া ঘর হসুথাও আম ছোটিয়া ঘর হসুথাও আম ছোটিয়া ঘর লা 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 লা
ଭଲ ଅଛି ଆଉ ହଁ ହଁ ମହେନ୍ଦ୍ରା ବେଳା ତ ଆଉ ମାନ୍ତି ପୁଅ ଏଥିରେ 5 ଲକ୍ଷ ଟଙ୍କା ଅଛି ଭୈର ବାବୁ ଦେଇଛନ୍ତି ନିଅ ନା ଯୋଉ ବି ଭୁଷୁଡ଼ି 100 ଶ୍ରମିକଙ୍କ ଜୀବନ ଯାଇଛି ସେ କମ୍ପ୍ଲେନକୁ ମୁଁ କେବେ ଉଠେଇ ପାରିବିନି ଯାଅ ବାହାର ଯାଅ ମାନ୍ତି ପୁଅ ଲକ୍ଷ୍ମୀ କି ହାତ ଛଡ଼ା କରେ ନା ଅଲେ କେଣିଆ ହେଇଯିବୁ ଲକ୍ଷ୍ମୀ ଛଡ଼ା ହେଇଯିବୁ ବାପା ସେ ଟଙ୍କା ତମେ ରଖିଦିଅ ବାପା ସେ ଟଙ୍କା ତମେ ରଖିଦିଅ ହଁ ବାପା ଏ ଟଙ୍କାଟା ରଖିଦିଅନ୍ତୁ ଦେଖିବେ ଆମର ସବୁ ଠିକ୍ ହେଇଯିବ ଏ ଟଙ୍କାଟା ରଖିଦିଅନ୍ତୁ ହଁ ବାପା ଏ ଟଙ୍କାଟା ଆପଣ ରଖିଦିଅନ୍ତୁ ଆରେ ଶେଷରେ ତୁ ଏ କଥା କହିପାରିଲୁ 7 ସମୁଦ୍ର ପାଣିରେ ଆରେ ଶୋଷ ମେଣ୍ଟେନିରେ ରାମ ଶୋଷ ପାଇଁ ଏ ଆଞ୍ଜୁଳା ଏ ମଧୁର ଜଳ ଦରକାର ଯୋଉଟା ଯୋଉଟା ଏଥିରେ ନାହିଁ ରେ ରାମ ନାହିଁ ଏଥିରେ ବୁଝିତେ କେତେ ଟଙ୍କା ଦେଇ 100 ଶ୍ରମିକଙ୍କ ଜୀବନ ବଞ୍ଚେଇ ଦେଇପାରିବେ ମାନ୍ତି ପୁଅ କେତେ ଟଙ୍କା ଦେଇ ତମେ ସେ 100 ଶ୍ରମିକ ପରିବାରରେ ହସ ଫୁଟେଇ ପାରିବ ମାନ୍ତି ପୁଅ ଆଉ ଯାଇ କହିଦେବେ ତମ ସେ ବାବୁକୁ ଏ ନିରୀହ ଶ୍ରମିକ ମାନଙ୍କ ସହ ଯେ ଜୀବନ ଖେଳୁଛି ସେ ଜେଲ ଯିବାକୁ ପ୍ରସ୍ତୁତ ହେଇଯାଇଛି ଅପମାନ ବଡ଼ ଅପମାନ ଶଳା ଲକ୍ଷ୍ମୀ କି ହାତ ଛଡ଼ା କରୁଛୁ ମାନେ ଶଳା ତୁ ବଡ଼ ଦାଣ୍ଡକୁ ଯିବୁ ବଡ଼ ଦାଣ୍ଡକୁ ଯିବୁ ଆରେ ମୋ ସବ୍ ଇନ୍ସପେକ୍ଟର ରଣା ଅରେ ଯାକୁ ଛୋଟ ମାରେ ସେ ହେଇଯାଏ ଭାଟ ବଡ଼ା ତା ମା ମରୁ କିନା You are under arrest. ତା ମା ମରୁ କିନା ଦୋଷ ଘର ସର୍ଚ୍ଚ କର ସବୁ ଜଣା ପଡ଼ିଯିବ ସାର୍ ଆପଣ ବିନା ସର୍ଚ୍ଚ ୱାରେଣ୍ଟରେ ଆମ ଘର ସର୍ଚ୍ଚ କରିପାରିବେନି আবার ମୋ ସବ୍ ଇନ୍ସପେକ୍ଟର ରଣା ଘରେ ଯାକୁ ଚୋଟ ମାରେ ସେ ହେଇଯାଏ ଭାଟ ବଣା ପୁରାପୁରି ରସଗୋଲାଟା ପୋଲିସ ବାବୁ ରଣା ଯାକୁ ଥରେ ଚୋଟ ମାରେ ସେ ହେଇଯାଏ ଭାଟ ବଣା ହେଇଗଲା ସାର୍ ଓକେ ବିଶ୍ୱାସ କରନ୍ତୁ ସାର୍ ଏ ଟଙ୍କାକୁ ମୁଁ ଚୋରି କରିନି ସାର୍ ଭୈରବ ବାବୁଙ୍କ କମ୍ପାନୀରୁ ଏଇ 2 ଲକ୍ଷ ଚୋରି ହେଇଥିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି କନେଷ୍ଟବଳ ଆରେଷ୍ଟ ହିମ୍ ତମେ ସେ ଟଙ୍କା କୋଉଥିପାଇଁ ଆଣିଥିଲ ତମେ 2 ଲକ୍ଷ ଟଙ୍କା ଆଣିଲ କେଠୁ ଆରେ ଶୁଣିବ ସତ କଥାଟା ହେଲା ଭୈରବ ବାବୁଙ୍କ କମ୍ପାନୀରୁ ଏ 2 ଲକ୍ଷ ଟଙ୍କା ମୁଁ ଚୋରି କରିଛି ବାପାକୁ ଦେଖା କରିବା ବାହାନାରେ ଯାଇ ମୁଁ ଏ ଟଙ୍କା ଚୋରି କରିଛି अरे शेषरे तू वो विश्वासरे पिसा नहीं अरे अरे वो बारी जो सब बाटी शेषरे काठी कुटा सोजो अरे तू भागी रुचि बाहर जा वो करो ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍ ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ ଛାଡ଼ି ଦିଅନ୍ତୁ ଏଇନା ତ କଣ ଭଲ ଭାଉ ଖାଉଥିଲୁ
ଏବେ କ'ଣ ହେଇଗଲା? ହ୍ୟାଲୋ ଏ, ବର୍ତ୍ତମାନ ଥାନାକୁ ଯା, ସେଇଠି ହବ ମାନେ କଥାବାର୍ତ୍ତା। ଓଏ! ଓ ସବ୍ ଇନ୍ସପେକ୍ଟର ରଣା, ଘରେ ଯାହାକୁ ଚୋଟ ମାରେ ସେ ହେଇଯାଏ କାଟ ବଡ଼ା। ମୋ ଗାଡ଼ିରେ ଅଛି, ଏଇଟାକୁ ଆରେଷ୍ଟ କରିକି ଜଲ୍ଦି ଆଣ। ସାଇରାନ, আরে মু পাগল হয়ে যাবি, পাগল। সূর্য উদয় হচ্ছে, অস্ত হচ্ছে, পাদ তলর মাটি ভুষুড়ি পড়ুছি। দিন বন্ধু মহান্তিটা বঞ্চিছি না মরি କାହିଁକି ତୁ ତ ନିନ୍ଦା ଅପବାଦ ଗୁରା ସବୁ ଯାକ ତୋ ମୁଣ୍ଡକୁ ନେଇଗଲୁ ଆଉ ତତେ କେହି ନ ଚିହ୍ନିଲେ? ତୁ ସାନ ଭଉଣୀ ତତେ ଠିକ ସେ ଜାଣିছিল, ତୁ ଏମିତିକା ଭୁଲ କେବେ ବି କରିପାରିବୁନୁ। ভুল ভু করেছিল নীলবর্ণ সুগার সাজি রাজা হবাকু বসেছি। মু গোটে বেঈমান, মু গোটে নিমক হারাম, মু গোটে বদমাস। মু জেল ଯିବାକୁ ନିଶ୍ଚୟ ମୁଁ ଜେଲ ଯିବି, ଦଣ୍ଡ ପାଇବି। ତମେ ଦିନ ଏମିତି କରିବ ବୋଲି ଆମେ ଆଗରୁ ଜାଣିଥିଲୁ। ଟଙ୍କା ଆଣିଲଣି ଯେ ଆମ ତଣ୍ଟିରେ ଗୋଡ଼ ପକେଇଦେଲ। ବାବୁ ବାହାରେ ଅଛି। ଭୂମି, ମୁଁ ଯାଉଛି ବାପା, ମୁଁ ଯାଉଛି। ହେଲେ ହେଲେ ଗଲାବେଳେ କହିଦେଇ ଯାଉଛି, ଏ ପାପିଟା ସବୁଦିନ ପାଇଁ ଏ ଘର ପାଇଁ ମରିଗଲା। ବାପା ଭାଇକୁ କଣ ଦଣ୍ଡ ଦେବେନି? ସେଠି କୋର୍ଟରେ ତ ବିଚାର ହେବା ଆଗରୁ ଏ ଘର କୋର୍ଟରେ ତୋର ପ୍ରଥମେ ବିଚାର ହବ। ନହେଲେ ଏ ଦୁନିଆର ଭଲ ପୁଅ ମାନେ ସମସ୍ତେ ବିଦ୍ରୁପ କରି କହିବେ, ଏ ଦୀନବନ୍ଧୁ ମହାନ୍ତି ତମେ ଅନ୍ୟାୟ କରୁଛ। କରମ, ଆରେ ତୁମ ବିଚାରକୁ ମାନିବୁ ତ? ବାପା, ତମେ ପରା ଆମ ସମସ୍ତଙ୍କର ବାପା। ତମ କଥା ମୁଣ୍ଡ ପତି ସବୁ ମାନି ନେବି। କୁହନ୍ତୁ ବାପା, କୁହନ୍ତୁ କି ଆଦେଶ ଦେବେ, ମୁଁ ସବୁ ମାନି ନେବି ବାପା, ସବୁ ମାନି ନେବି। ତାହେଲେ ଠିକ ଅଛି। ଏ ବାଡ଼ିରେ ଏ ଘରର ସମସ୍ତ ସଦସ୍ୟ ତତେ ପିଟି ପିଟି ଏ ଘରୁ ବିଦା କରିଦେବେ। ବାପା ଭାଇ ମରିଯିବ। ବାପା ମୁଁ ମରିଯିବା ଦରକାର ଲୋ ଭୂମି। କାହିଁକି ଜାଣିଛୁ? ଆଲୋ ମୁଁ ମରିଗଲେ କେହି ଖୁସି ହୁଅନ୍ତି କି ନ ହୁଅନ୍ତୁ, ହେଲେ ହେଲେ ତମ ବାପା ପରା ଖୁସି ହେବେ। ବାପା, ଝଡ଼ଟାଏ ଆସିଲା, ଗଛ ଡାଳରେ ବାଇ ଚଢ଼େଇର ବସା, ବସା ଭିତରେ ଛୁଆ ମାନଙ୍କର କିଚିରି ମିଚିରି ଶବ୍ଦ, ଆଉ ସେଇ ଶବ୍ଦ ବର୍ଷାର ଦୋଳି ଝୁଲୁ ଭାବି ହସୁଥାନ୍ତି। କି କାଳ ବୈଶାଖୀର କାହିଁ କେତେ ଦୂର ପବନ ମାରି ମୃତ୍ୟୁର ପ୍ରାତ ଗଣୁଥାନ୍ତି। ସେଇ ଦୈବକୁ କିସା, ସେଇ ଦୈବକୁ ହିଁ ସା। ଆରେ ତୁ ପରା
से घरटा को भागी रुजी छारखार करी देइछु आउ सुख को आदरिबा को जाई अरे तू परा दुख भाग को आदरी देइछु बापा मु पूरा दुखीटाए मो कपाल एते दुख लेखा है जे मरिबा जाए भी सरीबनी दुख सरीबनी मरिबा जाए दुख सहे जिए जाने कासी कोउ सुख पाई बंचिची सुखर ठिकाना खोजिबाकु आसी कोउ सुख सिए खोजुची दोछकी बाटरे बाट बड़ है दोछकी बाटरे बाट बड़ है दुख तो सहुची किए दुख सरीबनी मरी बजाए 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 दुख सरीबनी